ହୁଁ ହୁଁ ଜଣେ ସାଧାରଣ ମଣିଷ ବି ଲକଡାଉନକୁ ଅତିବାହିତ କରୁଥାଏ, କରୋନା ବିରୋଧରେ ଲଢୁଥାଏ। ସେ ସକାଳୁ ଉଠେ, ମୁହଁ ଧୋଇ ସୂର୍ଯ୍ୟଙ୍କୁ ନମସ୍କାର କରେ, ଚୁଲା ଲଗାଏ, ଉଷୁମ ପାଣି କରି ପିଏ, ଏପଟ ସେପଟ ହୋଇ ହାଲକା ପେଟ କରିବାକୁ ପାଇଖାନା ଯାଏ। ତାପରେ ଘର ଭିତରେ ଡିଆଁ କୁଦା କରେ, ନହେଲେ ଯୋଗ କରେ। ସେ ଝାଡୁ ଧରି ଘର ଓଳାଏ, ଫିନାଇଲ ପାଣିରେ ଘର ପୋଛା ମାରେ, ହାତକୁ ତରଳ ସାବୁନରେ ଧୁଏ ଓ ଦାନ୍ତ ଘଷେ। ଜଳଖିଆ ତିଆରି ପାଳିଥିଲେ ସହଜ ଜଳଖିଆ ପ୍ରସ୍ତୁତ କରି ଖାଏ, ଖୁଆଏ। ପାଳି ନଥିଲେ ଆରାମରେ ତିଆରି ହୋଇଥିବା ଜଳଖିଆ ଖାଏ। ଘର ଭିତରେ ସାଧାରଣ ମଣିଷର ଛୋଟ ପୁଅ ତା ପଛେ ପଛେ ବୁଲୁଥାଏ। ତାକୁ ପାଠ ପ୍ରତି ମନୋଯୋଗୀ କରିବାକୁ ସେ ସ୍ଲେଟ, ବହି, ଖାତା, ପେନସିଲ ଧରି ବସେ। ପାରୁ ପର୍ଯ୍ୟନ୍ତ ତାକୁ ଏନଗେଜ ରଖିବାକୁ ସେ ଚେଷ୍ଟା କରେ, ବିଫଳ ହୁଏ। ପୁଅ ଚିତ୍ର କରିବାକୁ ବରାଦ ଦେଇ ପାଣି ଟ୍ୟାପରେ ଖେଳିବାକୁ ଚାଲିଯାଏ। ତାକୁ ପୁଣି ଆଣି ବସାଏ, ଏଣେତେଣେ ଚିତ୍ର କରି ଗପ କହେ, ତଥାପି ପୁଅ ଦୌଡ଼ି ପଳାଏ। ତାପରେ ସାଧାରଣ ମଣିଷ ପୁଅ ସହ ଲୁଚକାଳି ଖେଳି ବୋର ହୁଏ। କରୋନା ଅପଡେଟ ଦେଖିବାକୁ ଟିଭି ନ୍ୟୁଜ ଲଗାଏ। କାର୍ଟୁନ ଦେଖିବାକୁ ପୁଅ ଅଝଟ କରେ। ନ୍ୟୁଜ ଚ୍ୟାନେଲ ବଦଳି ନିକି ଭୋଗ ହୋଇଯାଏ। ସାଧାରଣ ମଣିଷ ଅନ୍ୟ କୋଠରୀରେ ଲୁଚି ଲୁଚି ମୋବାଇଲରୁ ଇ ପେପର ପଢେ, ଫେସବୁକ୍ ହ୍ୱାଟ୍ସଆପ୍ ଘାଣ୍ଟେ। ପୁଅ ଶୁଙ୍ଗି ଶୁଙ୍ଗି ପହଞ୍ଚେ ଓ ମୋବାଇଲ ଛଡ଼ାଏ। ବହୁ ସମୟର ଅଝଟ ପରେ ମୋବାଇଲ ପୁଅ ହାତରୁ ଚାଲିଯାଏ। ରୋଷେଇରେ ସହଯୋଗ ପାଇଁ ଡାକରା ଆସେ ଓ ସେ ନିୟୋଜିତ ହୁଏ। ଏହାପରେ ସାଧାରଣ ମଣିଷ ପୁଅକୁ ମନେଇ ତେଲ ମାଲିସ କରେ ଓ ଗାଧେଇ ଦିଏ, ମୁଣ୍ଡ କୁଣ୍ଡାଇ ଦିଏ, ଲୋସନ ଲଗାଏ, ଜାମାପଣ୍ଡା ପିନ୍ଧାଏ। ଖୁଆଇ ଦେବା ଦାୟିତ୍ୱରୁ ସେ ମୁକ୍ତ ଥାଏ। ଗାଧାଏ, ଠାକୁର ପୂଜା କରେ ଓ ଖାଏ। ଦ୍ୱିପହରେ ସେ ନିଜ ପାଇଁ 3 ଘଣ୍ଟା ସମୟ ପାଏ, ବହି ପଢେ, ମୋବାଇଲ ଦେଖେ। ଭାଲଚନ୍ଦ୍ର ନେବାଳଙ୍କ କୋସଲା ସିଏ ପଢି ସାରିଦେଲାଣି। ରେମଣ୍ଡ ୱିଲିୟମ୍ସଙ୍କ କଲଚର ଆଣ୍ଡ ସୋସାଇଟି ପଢି ସାରେ। ଓରହାନ ପାମୁକ ମାଇ ନେମ୍ ଇଜ ରେଡ୍ ଆରମ୍ଭ କରେ। ସନ୍ଧ୍ୟା ହୁଏ, ସେ ପରିବାର ସହ ପ୍ରାର୍ଥନା କରେ। ଏହା ଭିତରେ ଭୁଲି ଯାଇଥିବା ପ୍ରାର୍ଥନା ଭବସାଗର କାରଣ ତାରଣ ହେଇ ସେ ମୁଖସ୍ଥ କରେ, ଭଜନ ଗାଏ। ଯେତେ ଶ୍ଲୋକ ଗାଇଲେ ବି ପୁଅ ମନୋଯୋଗୀ ହୁଏନି, ଅତିଷ୍ଠ ହୋଇ ଦୌଡ଼ି ପଳାଏ। ଏହାପରେ ସାଧାରଣ ମଣିଷ ହାଲକା ଖାଏ, ଚା ପିଏ, 7ଟା ନ୍ୟୁଜ ଦେଖେ, ପୁଣି କାର୍ଟୁନ ପାଇଁ ଚ୍ୟାନେଲ ବଦଳାଇବାକୁ ପଡେ। ସେ ପୁଣି ଆସି ପଢା ଟେବୁଲ ପାଖରେ ବସେ। ପୁଅ ଦୌଡ଼ି ଆସି ଟଣା ଝିଙ୍କା କରେ, ତାସ ଖେଳେ, ପରସ୍ତେ ନାଚେ। ମୋବାଇଲ ପାଇଁ ପୁଅ ପୁଣି ଅଝଟ କରେ, ଜିନିଷପତ୍ର ଫୋପାଡେ, ଶେଷରେ ହାର ମାନେ ମୋବାଇଲ ଦିଏ। ଏହି ସମୟରେ ସେ ଲାପଟପ୍ ଖୋଲେ, କାମ କରିବାର ବାହାନା କରେ। ରାତିରେ ପୁଅ ଶୋଇଗଲା ପରେ ମୋବାଇଲ କରଗତ ଖୁସିରେ ଢେର ରାତି ଯାଏ ଘାଣ୍ଟେ, ଗୀତ ଶୁଣିବାକୁ ଯାଏ। ସାଧାରଣ ମଣିଷ ଆଜିକାଲି ଭିଡିଓ କଲ୍ କରିବାକୁ ଭଲ ପାଏ, ଆତ୍ମୀୟଙ୍କ ଖବର ଅନ୍ତର ବୁଝେ। କରୋନା ପରାମର୍ଶ ପରସ୍ପର ସହ ଦିଆନିଆ ହୁଏ। ସେ କେବଳ ବୁଧବାର ମାଛ ଫଳ ପରିବା ଆଣିବାକୁ ବଜାର ଚାଲି ଚାଲି ଯାଏ। ହାତରେ ମୁଣା ଓ ମୁହଁରେ ମାସ୍କ ଥିବାରୁ କନେଷ୍ଟବଳ ଲାଠିପାଲ ବର୍ତ୍ତିଯାଏ। ତାର ଦରମା ଏପର୍ଯ୍ୟନ୍ତ ହୋଇନଥାଏ। ସେ ଲକଡାଉନ ଭେଟିବାକୁ ଅପେକ୍ଷାରେ ଥାଏ। ସାଧାରଣ ମଣିଷ ଲକଡାଉନର ଦିନ ଗଣୁଥାଏ, ଘରେ ରହି ହାତ ଧୁଏ, ନିରାପଦ ରହିବାକୁ ଚେଷ୍ଟା କରୁଥାଏ। ତାର ଜୀବନଚର୍ଯ୍ୟାକୁ କିଏ ଦେଖେ ନା ଟିଭି ଦେଖାଏ? ସେ ନିଜ ଭିତରେ ଥାଏ।